ଆସନ୍ତୁ, ଆମେ ଆଜି ପ୍ରସ୍ତୁତ କରିବା ମାଛ ଡାଲମା। ମାଛ ଡାଲମା ତ ସମସ୍ତଙ୍କ ଘରେ ହୁଏ, ସମସ୍ତଙ୍କ ଘରେ ଘରେ ଭିନ୍ନ ପ୍ରକାରର ହୁଏ। ତ ମୁଁ ଆଜି କେମିତି ତିଆରି କରୁଛି, ଆପଣମାନେ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ତ ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ମୋ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ ଦେଖୁଥିଲେ ଫଲୋ କରିବେ। ନମସ୍କାର, welcome to Gunu's Odia Kitchen। ଆସନ୍ତୁ, ରେସିପିଟି ଷ୍ଟାର୍ଟ କରିବା। ମୁଁ ଏଠି ନେଇଯାଇଛି 100 ଗ୍ରାମର ହରଡ଼ ଡାଲି ଆଉ 75 ଗ୍ରାମର ମୁଗ ଡାଲି ମୁଁ ଏଠି ନେଇଛି। ଡାଲିଟିକୁ ଭଲ ଭାବରେ 4ରୁ 5 ଥର ଧୋଇକିରି ମୁଁ ଗୋଟେ ପ୍ରେସର୍ କୁକର୍ରେ ଦେଇଦେବା। ଦେଇ ସାରିଲା ପରେ ମୁଁ ଏଠି ଯେଉଁ ସବୁ ପରିବା କାଟିକି ରଖିଛି, ଯେମିତିକି ଆଳୁ, ଗାଜର, ପୋଟଳ, କଖାରୁ, ସାରୁ ଆଉ ବାଇଗଣ, ତାକୁ ସବୁ ପ୍ରେସର୍ କୁକର୍ରେ ଦେଇଦେବି। ଆପଣ ଯଦି ଚାହିଁବେ, ଏଥିରେ କଦଳୀ, ଭଣ୍ଡା, ଯେକୌଣସି ପରିବା ବି, ଲୌକି ହଉ, ଯେକୌଣସି ପରିବା ବି ଆପଣ ଏଥିରେ ଆଡ଼୍ କରିପାରିବେ। କାଙ୍କଣ, ଯେକୌଣସି ପରିବା ଆଡ଼୍ କରିବେ, ସବୁ ପରିବା ଏଥିରେ ଡାଲମାରେ ବହୁତ ଭଲ ଲାଗିବ। ଦେଇ ସାରିଲା ପରେ ମୁଁ ଏଥିରେ ଦରକାର ଅନୁସାରେ ପାଣି ଦେଇଦେବି। ପାଣି ଯେମିତିକି ପରିବାରେ ବୁଡ଼ିକି ରହିଲା ପର୍ଯ୍ୟନ୍ତ ପାଣିଟିକୁ ଆପଣ ଦେବେ। ବହୁତ ଅଧିକ ପାଣି ଦେବେନି। ପାଣି ବହୁତ ଅଧିକ ଦେଲେ ଡାଲମାଟି ପାଣିଆ ହେଇଯିବ, ଖାଇବା ପାଇଁ ଭଲ ଲାଗିବନି। ଯେମିତି ପରିବାଟା ବୁଡ଼ିକି ରହିବ, ସେତିକି ପାଣି ଆଡ଼୍ କରିବେ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଦରକାର ଅନୁସାରେ କିଛି ହଳଦୀ ଆମେ ଏଇଠି ଆଡ଼୍ କରିଦେବା। ବହୁତ ହଳଦୀ ପକାଇବେନି। ବହୁତ ହଳଦୀ ପକାଇଦେଲେ ଡାଲମାର ପିତା ଆସିଯିବ। ତ ଅଳ୍ପ, ଡାଲମା ଯେତିକି ଆବଶ୍ୟକ ସେତିକି ହଳଦୀ ଆମେ ଏଇଠି ଦେବା। ଦେଖନ୍ତୁ, ମୁଁ ଏଠି ଦେଇଦେଲି। ଆକୁ ଟିକେ ଭଲ ଭାବରେ ମିଶାଇ ନେବେ, ଯେମିତି ହଳଦୀଟା ସବୁଆଡ଼େ ସ୍ପ୍ରେଡ଼୍ କରିଯିବ ପାଣିରେ। ଦେଖନ୍ତୁ, ମୁଁ ଏଠି ମିଶାଇ ଦେଲି। ଆକୁ ଲିଡ଼୍କୁ ବନ୍ଦ କରିକି ଦୁଇଟା ହୁଇସିଲ୍ ଦେଇଦେବା। ଗୋଟେ ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍, ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହୁଇସିଲ୍। ଦୁଇଟା ହୁଇସିଲ୍ ଦେଇକି ତାକୁ 10ରୁ 5 ମିନିଟ୍ ପର୍ଯ୍ୟନ୍ତ ଥଣ୍ଡା ହେବା ପାଇଁ ଆକୁ ଆମେ ଛାଡ଼ିଦେବା। ଯେମିତିକି ପ୍ରେସର୍ କୁକର୍ରୁ ସବୁ ଗ୍ୟାସ୍ ତକ ବାହାରିଯିବ, ସେତିକି ପର୍ଯ୍ୟନ୍ତ ଛାଡ଼ିଦେବେ। ଦେଖିବେ, ଇଏ ଡାଲମାଟି ବହୁତ ଭଲ ଭାବରେ ଆମର ସିଝି ଯାଇଥିବ। ଦେଖନ୍ତୁ, ମୁଁ ଲିଡ୍ ଖୋଲିଛି। ଦେଖନ୍ତୁ, କେମିତି ଡାଲମାଟି ବହୁତ ଭଲ ଭାବରେ ସିଝି ଯାଇଛି। ପରିବା ବି ଗୋଟି ଗୋଟି ଅଛି, ଡାଲି ବି ଭଲ କରି ଫିଟି ଯାଇଛି। ଏମିତି ହିଁ ଆମ ଦରକାର। ଯଦି ଆପଣ ଦରକାର ପଡ଼ିବ, ଏଥିରେ ଆଉ କିଛି ପାଣି ବି ଆଡ଼୍ କରିପାରିବେ। ମୁଁ ଏଠି ମାଛଟିକୁ ଧୋଇକି ନେଇଯାଇଛି। ସେଥିରେ ସ୍ୱାଦ ଅନୁସାରେ ଲୁଣ, ମୁଁ ଟିକେ ବେଶୀ ହଳଦୀ ଦେଉଛି, କାହିଁକିନା ଆଇଁଷିଣିଆ ଗନ୍ଧ ନ ଲାଗିବା ପାଇଁ। ହଳଦୀଟିକୁ ଦେଇକରି ଏ ମାଛଟିକୁ ଭଲ ଭାବରେ ଗୋଳେଇ ନେବା। ଆମେ ଗୋଟେ କରେଇ ନେବା, ସେଥିରେ କିଛି ତେଲ ଆଡ଼୍ କରିବା। 5ରୁ 6 ଟେବୁଲ୍ ସ୍ପୁନ୍ ମୁଁ ଏଠି ବଡ଼ ଚାମଚରେ ନେଇଛି ତେଲ। ଦେଖନ୍ତୁ, ଭାବରେ ଫୁଟି ଗରମ ହେଇଯିବ ପୁରା, ସେତେବେଳେ ଆପଣ ମାଛଟିକୁ ଦେବେ। ନାହିଁ ତ ଯଦି ଥଣ୍ଡା ତେଲରେ ଆପଣ ମାଛ ଦେବେ, ମାଛ ଭାଙ୍ଗିଯିବ। ମାଛ ଯଦି ଟିକେ ନରମ ଥିବ, ଆପଣ କ'ଣ କରିବେ, ସେଥିରେ ଗୋଟେ ଫାଳେ ଲେମ୍ବୁ ପୁରା ଚୁପୁଡ଼ି ନେବେ। ଯଦି ଆପଣଙ୍କ ପାଖରେ ଭିନେଗାର ବି ଥିବ, ଆପଣ ଭିନେଗାରକୁ ବି ସେଥିରେ ଆଡ଼୍ କରିପାରିବେ। ମାଛ ଜମା ବି ଟିକେ ବି ଭାଙ୍ଗିବନି। ଦେଖନ୍ତୁ, ମୋର ଏଠି ମାଛ ହେଇ ଆସିଲାଣି। ମୁଁ ମାଛକୁ ଆଉ ଥରେ 2 ମିନିଟ୍ ଭାଜିଦେଲି। ତାପରେ ଆକୁ ସବୁ ଗୋଟେ ପ୍ଲେଟ୍କୁ ଆମେ କାଢ଼ି ନେବା। ଦେଖନ୍ତୁ, ମୁଁ ଏଠି ସବୁ ପ୍ଲେଟ୍କୁ କାଢ଼ି ନେବି। ତାପରେ ସେମ୍ କଡ଼େଇରେ ତେଲ ଥିଲା କିଛି, ତା ଦେହରେ ମୁଁ ଆଉ କିଛି ତେଲ ଆଡ଼୍ କରିଦେଲି। 2ରୁ 3 ଟେବୁଲ୍ ସ୍ପୁନ୍ ତେଲ ଆଡ଼୍ କରିଦେଲି। ଚିନି ଟିକେ ଦେଇଦେଲି କଲର୍ ପାଇଁ। ଡାଲମାର ଟେଷ୍ଟ ବି ଭଲ ଆସିବ ଚିନି ଦ୍ୱାରା। ମୁଁ ଏଥିରେ ଗୋଟେ ମସଲା କିଛି ଦେଇଦେବି, ଯେମିତିକି ମୁଁ ଏଠି ନେଇଛି ଗୋଲମରିଚ 8-10ଟି, ଦୁଇଟି ଗୁଜୁରାତି ଆଉ ଖଣ୍ଡେ ଡାଲଚିନି। ତେଜପତ୍ର ମୋ ପାଖରେ ନଥିଲା, ମୁଁ ସେଥିପାଇଁ ଦେଇପାରିନି। ଗୋଟେ ବଡ଼ ପିଆଜକୁ ମୁଁ କାଟିକି ରଖିଥିଲି, ସେଟାକୁ ଆମେ ଏଇ ଜାଗାରେ ଦେଇଦେବା। ପିଆଜଟି ଭଲ ଭାବରେ ଭାଜି ନେବା। ପିଆଜ ଯେତେବେଳେ ପର୍ଯ୍ୟନ୍ତ ରେଡ଼୍ ବ୍ରାଉନ୍ ନ ହେଇଛି, ଆମେ ସେ ପର୍ଯ୍ୟନ୍ତ ଭାଜିବା। ପିଆଜକୁ ଜମା ହାଲକା ଛାଡ଼ିବେନି। ଛାଡ଼ିଲା ମାନେ ପିଆଜ ପୋଡ଼ିଯିବ, ତରକାରୀ ପୁରା ପିତା ହେଇଯିବ। ତ ଦେଖନ୍ତୁ, ମୁଁ ଏଠି ପୁରା ପିଆଜଟିକୁ ଭଲ ଭାବରେ ଭାଜି ନେଇଛି। ଏଥିରେ ଯେଉଁ ଅଦା ଆଉ ରସୁଣ ଛେଚିକି ରଖିଥିଲି, ଦୁଇଟି କଞ୍ଚା ଲଙ୍କା ରଖିଥିଲି, ଟମାଟୋକୁ କାଟିକି ରଖିଥିଲି, ଆକୁ ସବୁ ଦେଇଦେବା। ତାକୁ ଦେଇ ସାରିଲା ପରେ ଆମେ ଆକୁ ପିଆଜର, ରସୁଣର, ଯେମିତି ରସୁଣ ଆଉ ଅଦାର ଗନ୍ଧ ସବୁ ଯିବା ପର୍ଯ୍ୟନ୍ତ ଆଉ ଟମାଟୋ ଟିକେ ପୁରା ସଫ୍ଟ ହେବା ପର୍ଯ୍ୟନ୍ତ ଆମେ ଏଠି ଆକୁ ଫ୍ରାଏ କରିନେବା। ଦେଖନ୍ତୁ, ଏଠି ମୋର ପିଆଜର ଏମିତି ପୁରା ଭଲ ଭାବରେ ଫ୍ରାଏ କରିବେ। ଯଦି ଦରକାର ପଡ଼ିବ, ଆପଣ ମଝିରେ ମଝିରେ ଅଳ୍ପ ଟିକେ ଟିକେ ପାଣି ବି ଆଡ଼୍ କରିପାରିବେ। ସବୁ ଦେଖନ୍ତୁ, ମୋର ଏଠି ପୁରା ଭଲ ଭାବରେ ହେଇସାରିଛି। ମୁଁ ଏଠି ଗୁଣ୍ଡ ମସଲା ଯେଉଁ ରଖିଥିଲି, ହଳଦୀ, ଧନିଆ ଗୁଣ୍ଡ, ଚିକେନ୍ ମସଲା ଆଉ ଲଙ୍କା ଗୁଣ୍ଡ, ମୁଁ ଆକୁ ସବୁ ଏଠି ଦେଇଦେବି। ଦେଖନ୍ତୁ, ସବୁ ଦେଇସାରିଲା ପରେ ମୁଁ ଆକୁ ଅଳ୍ପ ଟିକେ ଟିକେ ପାଣି ଆଡ଼୍ କରିକି ମୁଁ ମସଲାଟିକୁ ଯେମିତି କଞ୍ଚା ଗନ୍ଧଟା ଯିବା ପର୍ଯ୍ୟନ୍ତ ମୁଁ ଆକୁ ଭଲ ଭାବରେ ଏଠି କଷି ନେବି, ଯେମିତି ଆମ ମସଲାରୁ ତେଲ ନ ଛାଡ଼ି ଯାଇଛି। ଦେଖନ୍ତୁ, ମୁଁ ଏଠି ପାଣି ଦେଲି ଆଉ 10 ମିନିଟ୍ରୁ 5 ମିନିଟ୍ ଏମିତି ମୁଁ ଆସ୍ତେ ଆସ୍ତେ ପାଣି ଅଳ୍ପ ଅଳ୍ପ ଦେଇ ଦେଇ ଆକୁ ମସଲାଟିକୁ କଷି ନେବି ପୁରା ଭଲ ଭାବରେ, ଯେମିତିକି ପିତାଟା ଲାଗିବନି, ମସଲା ବି ପୋଡ଼ିବନି, ମସଲା ଭଲ ଭାବରେ ହେଇଯିବ। ଦେଖନ୍ତୁ, ମୋର ମସଲାଟି ହେଇସାରିଲାଣି। ମୁଁ ଏଇ ଷ୍ଟେଜ୍ରେ ମସଲାରେ ମସଲା ହେଇସାରିଲାଣି, ତ ମୁଁ ମାଛ ଏଥିରେ ଆଡ଼୍ କରିନେବି। ଭାଜିକି ରଖିଥିବା ମାଛ ତକ ମୁଁ ଆଡ଼୍ କରିନେବି। ଆଉ ମାଛଟିକୁ 2ରୁ 1 ଯୋଡ଼େ ମିନିଟ୍ ଭାଜିଲା ପରେ ଆକୁ ମାଛଟିକୁ ପୁରା ଗୁଣ୍ଡ କରିନେବେ। ଗୁଣ୍ଡ କରିଦେଲେ ଡାଲମାର ଟେଷ୍ଟ ବହୁତ ଭଲ ଆସିବ, ଦୁଇ ଗୁଣ ଯେମିତି କୁହନ୍ତି ବଢ଼ିଯିବ। ଦେଖନ୍ତୁ, ମୁଁ ଆକୁ ମାଛଟିକୁ ଭଲ ଭାବରେ ଫ୍ରାଏ କରିନେଲି। ତାପରେ ଯେଉଁ ସିଝେଇକି ରଖିଥିବା ଡାଲମା ମୁଁ ଏଇଠି ଆଡ଼୍ କରିନେବି। ଦେଖନ୍ତୁ, ମୋର ଏଥିରେ ପାଣି ଟିକେ କମ୍ ଲାଗୁଛି, ଆଉ ତ ଟିକେ ପାଣି ଦେଲି। ଆଉ ବି ମୋତେ ଟିକେ ପାଣି ଦେବାକୁ ପଡ଼ିବ, ତ ମୁଁ ପାଣିଟିକୁ ଗରମ କରିକି ଏଥିରେ ଦେବି। କଞ୍ଚା ପାଣି ଦେବେନି, ଡାଲମାର ଟେଷ୍ଟ କମିଯିବ। ତ ଆପଣ ଟିକେ ଏଥିରେ ଗରମ ପାଣି କରିକି ଦେଲେ ଭଲ ଲାଗିବ। ଟିକେ ଦରକାର ଯଦି ଆପଣଙ୍କୁ ପଡ଼ିବ, ଲୁଣ ଯଦି କମି ଯାଇଥିବ, ତ ଆପଣ ଲୁଣ ଆଡ଼୍ କରିପାରିବେ। ମୁଁ ଯେହେତୁ ଡାଲମାରେ ଲୁଣ ପକାଇଥିଲି, ପୁଣି ମାଛରେ ଲୁଣ ପକାଇଥିଲି, ସେଥିପାଇଁ ମୁଁ ବେଶୀ ଲୁଣ ଏଠି ଆଡ଼୍ କରିନି। ମୋର ପରଫେକ୍ଟ ହେଇଯାଇଥିଲା ଡାଲମା ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି ହେଇଥିଲା। ମୁଁ ଏଠି ଗରମ ମସଲା ଦେଇଥାନ୍ତି, ଗରମ ମସଲା ବି ମୋ ପାଖରେ ନଥିଲା, ତ ମୁଁ ଏଠି ଡାଲଚିନିକୁ, ଦୁଇଟା ଡାଲଚିନିକୁ ଛେଚିକିରି କ୍ରସ୍ କରିକି ଗୁଣ୍ଡ କରିକି ପାଉଡ଼ର ଫର୍ମରେ ଆକୁ ଦେଇ ଦେଇଥିଲି। ଆଉ ଲାଷ୍ଟକୁ ଧନିଆ ପତ୍ର ଆଡ଼୍ କରିଦେଇଥିଲି। ଦେଖନ୍ତୁ, କଲର୍ କେମିତି ବଢ଼ିଆ ଆସିଛି। ଦେଖନ୍ତୁ, କଲର୍ କେମିତି ପୁରା ବଢ଼ିଆ ଆସିଛି। ଆପଣ ବି ଥରେ ଟ୍ରାଏ କରିବେ, ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ କେମିତି ଡାଲମାଟି ଆପଣଙ୍କର ହେଇଥିଲା। ଦେଖନ୍ତୁ, ରଖୁଛି ଆଉ ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓକୁ ନେଇକି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।